ସେମାନେ ଯେତେବେଳେ ଥରେ ନିର୍ବାଚିତ ହୋଇ ପଳେଇଗଲେ ସିଏ ଅଞ୍ଚଳକୁ ଆଉ ମାନେ ଆଖି ଫେରେଇକି ଦେଖୁନାହାନ୍ତି। ଆଦିବାସୀ ହରିଜନ ଦଳିତକୁ ଶୋଷଣ କରି ପଇସା ହିଁ ଲୁଟୁଛନ୍ତି। ପିଲାମାନେ ଗପା ଟପଡ଼ାରେ ବି ବହୁତ ଅସୁବିଧା ହେଉଛି। ବଡ଼ ପ୍ରଚାର ବନାମ ଗ୍ରାଉଣ୍ଡର ବଡ଼ ସତ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼େ ଲୋ ଭୋଲ୍ଟେଜ ଟେନ୍ସନ। ଖୋଦ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ବି ଲୋ ଭୋଲ୍ଟେଜରୁ ନାହିଁ ନିସ୍ତା। ବଡ଼ ବଡ଼ ହୋର୍ଡିଂ ଲଗାଇ କାମ ସାରିଦେଇଛନ୍ତି ରାଜ୍ୟ ସରକାର। 23 ବର୍ଷର ସ୍ଥିର ସରକାରଙ୍କ ଇଏ ହେଉଛି ବିକାଶର ନମୁନା। ମିଛ ପ୍ରଚାରର ବଡ଼ ଉଦାହରଣ ଖୋଦ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଜିଲ୍ଲାର ଜମରା ଗାଁ। କଲବଲ କରୁଛି ଲୋ ଭୋଲ୍ଟେଜ, ଦିନରେ ଏମିତି ଚାଲୁଛି ଫ୍ୟାନ୍, ରାତିରେ ଅସହ୍ୟ ହେଉଛି ଲୋ ଭୋଲ୍ଟେଜ ଯନ୍ତ୍ରଣା। ନା ବଲ୍ବ ଜଳୁଛି, ନା ଫ୍ୟାନ୍ ବୁଲୁଛି, ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ, ଖାସ କରି ଛୋଟ ଛୋଟ ପିଲା, ବୃଦ୍ଧ, ଛାତ୍ରଛାତ୍ରୀ। ବାବୁମାନଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳିଲା ନାହିଁ। ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ଓ ସାଂସଦ ଅନୁଭବ ମହାନ୍ତିଙ୍କର ବି ଦେଖା ନାହିଁ। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ବି ଶୁଣୁନାହାନ୍ତି ଏମାନଙ୍କ ଅଭିଯୋଗ। ପାତ୍ର ବିଲକୁଲ ଫ୍ୟାନ ବୁଲୁନି, ନା କରେଣ୍ଟ ରହୁନି, ବଲ୍ ବି ଜଳୁନି। ଯାହାର ଅବସ୍ଥା ଦେଖନ୍ତୁ ଗରମରେ, ଛୋଟ ପ୍ରସୂତି ହେଲା। ହଁ ହଁ ଦେଖନ୍ତୁ ସାର, ହଁ 8 ଦିନ ହେଲା ଆମେ କାକର ସହି ଖାଇ ତଣ୍ଟି ଫଣ୍ଟି ସବୁ ଦରଜ, କାକର ପଡିଯାଉଛି ପୁରା। ଏ ପଦାର ବୁଲାଉଛି ପ୍ରତିନିଧି ମାନେ, ସେମାନେ ଯେତେବେଳେ ଥରେ ନିର୍ବାଚିତ ହୋଇ ପଳେଇଗଲେ ସିଏ ଅଞ୍ଚଳକୁ ଆଉ ମାନେ ଆଖି ଫେରେଇକି ଦେଖୁନାହାନ୍ତି, କେମିତି ଲୁଟିବେ ତାଙ୍କର ସେ ଚିନ୍ତା। ଉପକୂଳରେ ଏ ଅବସ୍ଥା, ଉପାନ୍ତରେ ବି ସ୍ଥିତି ସଙ୍ଗୀନ। ନବରଙ୍ଗପୁର ଚନ୍ଦାହାଣ୍ଡି, ରାୟଗଡ଼ାର କଲ୍ୟାଣ ସିଂହପୁର, କୋରାପୁଟ ନାରାୟଣପାଟଣାରେ ବି ଲୋ ଭୋଲ୍ଟେଜ ଓ ପାୱାର କଟ୍ର ସମସ୍ୟା। ସରକାରଙ୍କ ବଡ଼ ପ୍ରଚାର ଇଏ ହେଉଛି ବାସ୍ତବତା। ଓଡ଼ିଆରେ ନେଇକି କୌଣସି ଲୋକ ବାରପାରା ସ୍ୱୀକାର କରୁନାହାନ୍ତି। ଏମାନେ ଲୋ ଭୋଲ୍ଟେଜ ଦେଖାଇକରି ଆଦିବାସୀ ହରିଜନ ଦଳିତକୁ ଶୋଷଣ କରି ପଇସା ହିଁ ଲୁଟୁଛନ୍ତି। ତ ଆଜିକାଲି ତ ପ୍ରାୟ ସବୁବେଳେ ଆମର କରେଣ୍ଟ ଡିମ୍ ରହୁଛି ବୋଲି ଡିମ୍ ରହୁଛି ସବୁବେଳେ, ତ ସେ ଆମର ଯେ ଆଜ୍ଞା କହିଲେ ମଧ୍ୟ ସେମାନେ କହୁଛନ୍ତି କି ବାରପାସ ଲଗାଇବା ଯୋଗୁଁ ଏମିତି ଡିମ୍ ହେଉଛି ବୋଲିକରି କହୁଛନ୍ତି। 24 ଘଣ୍ଟାରେ ତ ଲୋ ଭୋଲ୍ଟେଜ ସେ 12 ଘଣ୍ଟା 18 ଘଣ୍ଟା ରହୁଛି, 2 ଘଣ୍ଟା କରେଣ୍ଟ ଆଇଲେ 4 ଘଣ୍ଟା ରହୁନାହିଁ ଗାଁ ଗହଳିରେ, ଏ ଟାଉନ୍ରେ ଟିକେ ଛାଡ଼ି ଦେଉଛନ୍ତି, ସେମାନେ ଚାଲାକ, ବହୁତ ଚାଲାକ। କରେଣ୍ଟରେ ତ ବହୁତ ସମସ୍ୟା ଅଛି, ଭୋଲ୍ଟେଜ କମ୍ ଥାଉଛି, ପ୍ରାୟ 2 ଘଣ୍ଟା କରେଣ୍ଟ ଥିଲେ 6 ଘଣ୍ଟା ରହୁନି, ପିଲାମାନେ ଗପା ଟପଡ଼ାରେ ବି ବହୁତ ଅସୁବିଧା ହେଉଛି। ରାଜ୍ୟସାରା ବଡ଼ ପ୍ରଚାର, ଲୋ ଭୋଲ୍ଟେଜର ଯୁଗ ଶେଷର ବଡ଼ ଡିଣ୍ଡିମ। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ନିଜ ଜିଲ୍ଲାର ଜମରା ଗାଁ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ନା ନାହିଁ? କେବେ ରାଜ୍ୟବାସୀଙ୍କ ଜୀବ ଲୋ ଭୋଲ୍ଟେଜର ଯାତନା? ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।